ଯେଉଁ ମା ତାର ପଣତକାନିରେ ପିଲାକୁ ମଣିଷ କରିଥିଲା, ଆଜି ସେଇ ପୁଅ ସମାଜର ଚାପରେ ଆସି ପର କରିଦେଲା ମାଆକୁ। ବୟସର ଅପରାହ୍ନରେ ଅସହାୟ ମାଆକୁ ଖାଇବାକୁ ଭାତ ମୁଠେ ଦେଲା ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଘରେ ସ୍ଥାନ ଦେଲା ନାହିଁ। କୁଷ୍ଠରୋଗୀ ସନ୍ଦେହରେ ବୃଦ୍ଧାଙ୍କୁ ସମସ୍ତେ ପର କରିଦେଲେ। ସାହି ପଡ଼ିଶା ବନ୍ଧୁ ପରିଜନ ଏପରିକି ନିଜ ଲୋକ ଅଛୁଆଁ କରିଦେଲେ। ବୃଦ୍ଧାଙ୍କୁ ଗାଁରୁ ବାସନ୍ଦ ମଧ୍ୟ କଲେ। ଶେଷରେ ବାଧ୍ୟ ହୋଇ ଅସହାୟ ଅବସ୍ଥାରେ ଗାଁ ମୁଣ୍ଡରେ ଥିବା ସିମେଣ୍ଟ ପାଣିନଳ ଭିତରେ ଅଭିଶପ୍ତ ଜୀବନ ବିତାଉଛନ୍ତି ବୃଦ୍ଧା। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବି ମାଳିଗୁଡ଼ା ଗ୍ରାମରେ। ବୃଦ୍ଧା କମଳା ବିନ୍ଧାଣୀଙ୍କୁ କୁଷ୍ଠରୋଗ ହୋଇଛି କହି ସମାଜ ଓ ପରିବାର ଲୋକେ ବାସନ୍ଦ କରିଛନ୍ତି। ଅସହାୟ ବୃଦ୍ଧା ଆଶ୍ରୟ ନ ପାଇ ରାସ୍ତାକଡ଼ରେ ଥିବା ପରିତ୍ୟକ୍ତ ପାଣିନଳାକୁ ନିଜ ବାସଗୃହ ଭାବେ ବାଛି ନେଇଛନ୍ତି। ନଳାର ଫାଳେ ପାଲଟିଛି ଶୟନ କକ୍ଷ, ଆଉ ଫାଳେ ରୋଷେଇଶାଳା। ବେମାର ପାଇଁ ବୋଲିକରି ସବୁ ଫେରାଇ ଦେଲା। ଫେରାଇ କରି ମୁଁ ଦାଣ୍ଡରୁ ବାହାରିଲି, ଘରରୁ କେଟିଲା ଦାଣ୍ଡରୁ ରହିଲି। ଦାଣ୍ଡରୁ ରହିକରି ରାଣ୍ଡି ଖାଉକୁ ମନ୍ଦାଙ୍ଗରୁ ଆସିଲି ମେଙ୍ଗକୁ ଦେଖିକରି। ତାର ମୋତେ କ'ଣ ଜଣାବ ଆଜି ତୁମେ ମେମର ସରପଞ୍ଚ ସେମାନେ ଜଣାଇ ଦେଲେ ତ ତୁମେ ବୁଝିବ, ନହେଲେ କିଏ ବୁଝିବ? ଗ୍ରାମବାସୀ ହିସାବରେ କହି କହି ଥାକିଲୁ ଆଜ୍ଞା। ତାର ପୁଆରୀ ମାନିଲେ ନାହିଁ, କିଛି ନାହିଁ। ଘରଠୁ ଥୋଡ଼ି ଦେଲେ ତାଙ୍କୁ, ପେଜ ପାଣି ଦେଲେ ନାହିଁ, କିଛି ନାହିଁ। ତାଙ୍କେ ମୋର ଘରେ ଆସୁନି କି ଯୁଆଡ଼େ ଯିବୁ ଯା ବୋଲିକରି କହିଲେ। ଗାଁର ଲୋକେ ସଙ୍ଗାଇବେ କି ଆଜ୍ଞା ତାକୁ? ପ୍ରମାଣପତ୍ର ବିନା କମଳାଙ୍କ ଗୋଡ଼ ଆଙ୍ଗୁଠିରେ ହୋଇଥିବା ଘାକୁ ଦେଖି କୁଷ୍ଠରୋଗ ହୋଇଛି କହି ସମାଜ ଓ ପରିବାରରୁ ବାସନ୍ଦ ହୋଇଛନ୍ତି। କମଳାଙ୍କ କଥା ପ୍ରଘଟ ହେବା ପରେ ନିଜ ଲୋକ ମଧ୍ୟ ପର କରିଦେଲେ। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ପାଦ ଆଙ୍ଗୁଠିରେ କୌଣସି କାରଣରୁ ସାମାନ୍ୟ ଆଘାତ ଲାଗି ଘା ହୋଇଥିଲା। ଏହାକୁ କୁଷ୍ଠରୋଗ କହି ଗ୍ରାମରୁ ବାସନ୍ଦ କରିଦେଇଥିବା ଅଭିଯୋଗ ଆଣିଛନ୍ତି ବୃଦ୍ଧା। ତେବେ କମଳାଙ୍କ କଥା ବିଧାୟକଙ୍କୁ ଅବଗତ କରାଯିବା ପରେ ପ୍ରକୃତ ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସବୁବେଳେ ବଣ୍ଡରେ କମଳରେ ଯାଇକି ଦାନ୍ତ କାଟିଗଲୁ ବସିଥିଲା। ଗୋଟେ ଦିନ ସେ ଗୋଡ଼ରେ କଣ୍ଟା ଖଣ୍ଡେ ବାଜିଗଲା। କି କଣ୍ଟା ସେ ଭଗବାନ ବୁଝିବେ, ସେ କଣ୍ଟା ବାଜିଗଲା, ସେ ଗୋଡ଼ଟା ସେଫ୍ଟି ହେଇଗଲା, ଟିକେ ଟିକେ ଘା ହେଲା। ସେଟାକୁ ତାକୁ ବଡ଼ ବ୍ୟବହାର କୁଷ୍ଠ ବ୍ୟବହାର ବୋଲିକରି ତାଙ୍କର ଘର ଲୋକ ବାରଣ କରିଦେଲେ। ଏକ ସମଜିନଶୀଳ ଘଟଣା, ଯଦି ଏଭଳିଆ ହେଇଥିବ ନିଶ୍ଚିତ ରୂପରେ ମୁଁ ତାର କ'ଣ ହେଇଛି ପ୍ରକୃତ କଥାଟା ଅନୁସନ୍ଧାନ କରିବା ପାଇଁ ମୁଁ ବି ପଦକ୍ଷେପ ନେବି। ଆମର ବ୍ଲକ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ଦ୍ୱାରା କ'ଣ ହେଇଛି ପ୍ରକୃତ କଥାଟା ତାର ଅନୁସନ୍ଧାନ ହେବ। ପ୍ରକୃତରେ ଯଦି ହେଇଥିବ ସେ କୁଷ୍ଠରୋଗୀ ହେଇଥିବ, କୁଷ୍ଠରୋଗୀଙ୍କ ପାଇଁ ବହୁତ କିଛି ସରକାରଙ୍କ ତରଫରୁ ସୁବିଧା ସୁଯୋଗ ରହିଛି। ଆମେ ସରକାର ସହିତ ଆଲୋଚନା କରିକି ନିଶ୍ଚିତ ରୂପରେ ତାର ସୁବ୍ୟବସ୍ଥା କରାଯିବ। ରୋଗକୁ ଘୃଣା କର, ରୋଗୀକୁ ନୁହେଁ, ଏହା ବାରମ୍ବାର ପ୍ରଚାର ପ୍ରସାର ସତ୍ତ୍ୱେ ଅସହାୟ ବୃଦ୍ଧା ଆଜି ଅଭିଶପ୍ତ ଜୀବନ ବିତାଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ବର୍ଷା ଝଡ଼ିରେ ଅସୁରକ୍ଷିତ ଭାବେ ଦିନ କାଟୁଥିବା ବୃଦ୍ଧା ଉପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି କେବେ ପଡ଼ିବ ତାହା ଅପେକ୍ଷାରେ। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଦ ଅର୍ଗସ୍ 13।